ଶୁଭ ସକାଳ। ସକାଳୁ ମୁଁ ଉଠିକି ନିଜ ନିତ୍ୟକର୍ମଟିକୁ ସାରିଦେଇ, ପେଟରେ ମୂଷା ଦୌଡ଼ିବା ଯୋଗୁଁ ପାସ୍ତାଟିକୁ ଖାଇ ନେଇ, ମୁଁ ନିଜର କର୍ମସ୍ଥଳୀ ବା ଅଫିସ୍ ପାଇଁ ଯିବା ପାଇଁ ନିଜର କପଡ଼ାଟିକୁ ପ୍ରସ୍ତୁତ କରିନେଲି ଏବଂ ଦିଦିଙ୍କ ସହ ଟିକେ ଫଟୋ ବି ମଧ୍ୟ ଉଠାଇଦେଲି। ଫଟୋ ଉଠାଇ ଦେଇ ପୁନର୍ବାର ଯାଇକି ନିଜର କର୍ମସ୍ଥଳୀରେ ପହଞ୍ଚି ନିଜ କାମଟିକୁ ଅତ୍ୟଧିକ ଦୁଃଖଦ ମନରେ ମୁଁ କାମଟିକୁ ମଧ୍ୟ କରିନେଲି। ତାପରେ ଅତ୍ୟଧିକ ଖରା ଯୋଗୁଁ ବାଟରେ ଆସିଲା ବେଳେ ଦିଦି ମୋ ସ୍କାର୍ଫଟିକୁ ନେଇ ନିଜ ଉପରେ ପକାଇ ନେଲେ। ଘରେ ପହଞ୍ଚୁ ପହଞ୍ଚୁ ଲଞ୍ଚଟିକୁ ସାରିଦେଇ ପୁନର୍ବାର ମୁଁ ଶୋଇବା ପାଇଁ ଚାଲିଗଲି। ତାପରେ ତ ପେଟରେ ମୂଷା ଦୌଡ଼ୁଛି ନା, ତ କଟଲେଟ୍ ଓ କୋବି ପକୋଡ଼ା କରି ନିଜ ପେଟର ପୂଜନ କରିବା ସଙ୍ଗେ ସଙ୍ଗେ ମୋ ରୁମ୍ରେ ଥିବା ଦିଦିମାନଙ୍କର ବି ମଧ୍ୟ ମୁଁ ପେଟ ପୂଜନଟି କରିନେଲି। ତାପରେ ଆମେ ସମସ୍ତେ ହସି ମଜାକରେ କରୁ କରୁ ମଧ୍ୟ କୋବି ପକୋଡ଼ା ଆଉ ଏସବୁ ହଉ ମଧ୍ୟ ଆମେମାନେ ମଧ୍ୟ ଖାଇ ବି ନେଲୁ। ତାପରେ ତ ଦିଦିଙ୍କ ସହିତ ଟିକେ ଲାଗିବାଟା ତ ସ୍ୱାଭାବିକ କଥା ନା। ତାପରେ ମୋ ଦିଦିଙ୍କ ଫରମାଇଶ ଥିଲା କି ସେ ଟିକେ କ'ଣ ଖାଇବେ, ଆମର ପଲାଉ ଆଉ କଚମ୍ବର। ତ ଦିଦିଙ୍କ ତ ଫରମାଇଶ କରିବା ପୂରଣ କରିବା ତ ଛୋଟ ଭଉଣୀର ଦାୟିତ୍ୱ ନା, ତ ମୁଁ କରିବାକୁ ଲାଗି